500 ଗ୍ରାମ ମାଛ ନେଇଛି ଗୁଳେଇ ଦେଇଛି। କରେଇ ପଚିଲା ପରେ ମାଛ ଭାଜିବା। ତାପରେ ଜିରା ନେଇଛି 1 ଚାମଚ, ସୋରିଷ ନେଇଛି 1 ଚାମଚ, ରସୁଣ ନେଇଛି 12 କୋଲା, ଅଦା ନେଇଛି 3 ଖଣ୍ଡ, ଟମାଟୋ ନେଇଛି 1, ତା ସାଥିରେ ପିଆଜ ନେଇଛି 1। ତାକୁ ମିଶାଇ ଗ୍ରାଇଣ୍ଡର କରିଦେବା। ତା ତେଲ ଗରମ ହେଇଗଲା ପରେ ପଞ୍ଚଫୁଟଣ ପକାଇବା। ତା ସାଙ୍ଗରେ ତେଲ ହଳଦୀ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ବେସର ଛାଡ଼ିବା, ବଟା ହେଇଥିବା ବେସର ତାକୁ ମିଶାଇଦେବା। ମିଶାଇ ଦେଇକରି ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ଆଳୁ ନେଇଛି କିଛିଟା ସିଝା ଆଳୁ, ତାକୁ ମିଶାଇ ଘାଣ୍ଟିଦେବା। ତାପରେ ପାଣି ଯୋଗାଡ଼ିବା। ପାଣି ଯୋଗାଡ଼ି ସାରିଲା ପରେ ଫୁଟିଗଲା ପରେ ମାଛ ପକାଇବା। ଫୁଟି ଆସିଲାଣି ଦେଖନ୍ତୁ। ତାପରେ